ରାସ୍ତାରେ ବୁଲୁଛି ବାଘ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଳ ଅଞ୍ଚଳରେ କିଛି ଦିନ ବ୍ୟବଧାନରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି କିଛି ଲୋକେ ବିଳମ୍ବିତ ରାତିରେ ବଡ଼ମାଳ ଗୋଳାବାରୁଦ କାରଖାନା ପରିସର ଭିତରେ ଦୁଇଟି କଲରାପତରିଆ ବାଘ ଦେଖିବାକୁ ପାଇଛନ୍ତି। ଗାଡ଼ି ଭିତରେ ରହି ମୋବାଇଲରେ ସେମାନଙ୍କର ଗତିବିଧିକୁ ରେକର୍ଡ କରାଯାଇଛି। ପୂର୍ବରୁ ଗୋଟିଏ କଲରାପତରିଆ ବାଘ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଏବେ ପୁଣି ଥରେ ଦୁଇଟି କଲରାପତରିଆ ବାଘ ଦେଖାଯିବା ପରେ କାରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଗୋଟିଏ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଜିଠୁ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପାଞ୍ଚଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଲାଗିଛନ୍ତି, ଆଉ ତିନିଟି ଟିମ୍ ସର୍ଭିଲାନ୍ସ ପାଇଁ ନିୟୋଜିତ ଅଛନ୍ତି। ଦୁଇଟି ଟିମ୍କୁ ରିଜର୍ଭ ରଖାଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। କୁକୁଡ଼ା ବିକ୍ରି ଏବଂ ଚିକେନ୍ ଖାଦ୍ୟ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ପୁଲିସ୍ ସହାୟତାରେ ଫାର୍ମଗୁଡ଼ିକୁ ଜବତ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟାହ୍ନ ଭୋଜନରେ ସ୍କୁଲଗୁଡ଼ିକରେ ଅଣ୍ଡାକୁ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ବି କୃଷ୍ଣପ୍ରସାଦରେ କାଉ ଏବଂ ଚିଲ ମରି ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା କଲିଂ ବେଳେ ଏକ କିଲୋମିଟର ଭିତରେ ଲୋକଙ୍କର ଚଳପ୍ରଚଳକୁ ବାରଣ କରାଯାଇଛି। କୁକୁଡ଼ା ମରାଯିବା ପରେ ବଡ଼ ବଡ଼ ଗାତରେ ଚୂନ ଫିନାଇଲ୍ ଏବଂ ବ୍ଲିଚିଂ ପକାଇ ପୋତାଯିବାର ବ୍ୟବସ୍ଥା ବି କରାଯାଇଛି। ସେମାନେ କେମିତି ପର୍ସନାଲ ଯେମିତି ଇନଫେକ୍ସନ୍ ହେବନି ଏବଂ ପ୍ୟାନିକ୍ ହେବନି ଲୋକମାନଙ୍କୁ ବୁଝେଇବେ, ଏବଂ ଯେଉଁ ସବୁ ବାର୍ଡ ସବୁ ଅଛି, ଯେଉଁ ଫାର୍ମରେ ସବୁ ରୋଗଟା ଦେଖାଦେଇଛି ସେଠି ସେମାନଙ୍କୁ କଲିଂ କରାଯିବ। ସେଗୁଡ଼ାକ ମାରିକି ଆମେ ସାନିଟାରୀ କଣ୍ଡିସନରେ ତାକୁ ପୋତିଦେବୁ ଏବଂ ଡିସ୍ପୋଜ୍ କରିବୁ ତାକୁ। ତା'ର ଠିକ୍ ଜୋନ୍ ଭିତରକୁ ଯିବାବେଳେ ଯେଉଁ ପିପି କିଟ୍ ପିନ୍ଧିବୁ, ତେଣୁ ଆମ ଜୀବନ ପ୍ରତି ମଧ୍ୟ ବ୍ୟବସ୍ଥା ନାହିଁ। କେତେକ ସତର୍କତାମୂଳକ ପଦକ୍ଷେପ ନେଲେ ଆମର କିଛି ଅସୁବିଧା ହେବ ନାହିଁ, ଏବଂ ଲୋକଙ୍କୁ ଏହା ମାଧ୍ୟମରେ କହିବୁ ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ସରକାର ଏଥିପାଇଁ ସଜାଗ ହୋଇଛନ୍ତି, ଆମେ ସେ ଜୋନ୍କୁ ଯେଉଁଠୁ ଏରିଆରେ ବାହାରିଛି ତାକୁ ପ୍ରଥମେ ପ୍ରିଭେଣ୍ଟ କରିବୁ, ତାପରେ ତା'ର ଆଖପାଖ 10 କିଲୋମିଟର ମଧ୍ୟ ସର୍ଭିଲାନ୍ସ ଜୋନ୍ରେ ରଖିବୁ। ଏଇଟା ପ୍ୟାନିକ୍ ହେବାର କିଛି ନାହିଁ, ଯେଉଁଟା ଏପିସେଣ୍ଟର ଯେଉଁ ଜାଗାରେ ବାହାରିଛି, ଯେଉଁଟା ଗୋଟେ ଉତ୍ପତ୍ତି ହୋଇଛି, ସେଇ ଜାଗାର 1 କିଲୋମିଟର ରେଡିଅସ୍ ଭିତରେ ଆମେ ତାକୁ ଜୋନ୍ଟାକୁ ଆମେ ତାକୁ କ୍ୟାପଚର କରିଦେବୁ। ଦିଆଯାଇଛି ଯେମିତି ବାହାରକୁ କୌଣସି ଅଣ୍ଡା ସେ ଗାଡ଼ି ଯେଉଁ କୁକୁଡ଼ା ନେଇକି ଚାଲାଣ ହୋଇପାରିବ ନାହିଁ, ସେପାଇଁ ପ୍ରତିକାର ବ୍ୟବସ୍ଥା କରାଯାଏ। ଆମର 10ଟା ଟିମ୍ ଇଏ କରାହେଇଛି, ତା ଛଡ଼ା ରିଜର୍ଭ ମଧ୍ୟ ଟିମ୍ କରାହେଇ ରଖାହେଇଛି। ଆମର ଯେଉଁମାନେ 1 କିଲୋମିଟର ଭିତରେ ଯେଉଁମାନଙ୍କୁ ସବୁ କଲିଂ କରାଯିବ ସେଥିପାଇଁ 5ଟା ଟିମ୍ ରହିବେ। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି ବାର୍ଡ ଫ୍ଲୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। କୃଷ୍ଣପ୍ରସାଦରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ପଶୁ ସମ୍ପଦ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଇଛି। ପଥରଗଞ୍ଜ ବୁଧିଆଗଡ଼ରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି, ମାଲୁଦର ସ୍ଥିତିକୁ ଅନୁଧ୍ୟାନ ବି କରାଯାଉଛି। ବାର୍ଡ ଫ୍ଲୁ ଯେଉଁ ଆମର ସାମ୍ପଲ ଯାଇଥିଲା ପଜିଟିଭ ଆସିଛି ଭୋପାଳ ନିଶାଦରୁ, ଏବଂ ସେଥିପାଇଁ ଆମର ଯାହା ତା'ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି ସେ ଅନୁସାରେ କାଲି ମିଟିଂ ସରିଛି, ଏବଂ ସିଡିଭିଓ ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତା'ର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପି ସେଣ୍ଟର ଅଛି ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତା ମାନେ ତାଙ୍କୁ ପୋତାଯିବ, ଏବଂ ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜପ୍ସନ୍ କିଛି ହେବ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି ଅଲ୍ MDM ସେଣ୍ଟର୍ସ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର୍ରେ ବନ୍ଦ କରାଯାଇଛି, ଏବଂ ସର୍ଭେଲାନ୍ସ ଟିମ୍ ସେଠୁ ନା ପୋଲଟ୍ରି ସେଠୁ ବାହାରକୁ ଯିବ ନା ବାହାରୁ ସେ ଭିତରକୁ ଆସିବ। ବାଲେଶ୍ୱର ଭୋଗରାଇରେ ବିଜେପିର ଜନପରାମର୍ଶ ପଦଯାତ୍ରା, ସ୍ଥାନୀୟ ଝାଗଡ଼େଶ୍ୱର ମନ୍ଦିର ଛକଠାରୁ ପଦଯାତ୍ରା ବାହାରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି, ଏଥିସହିତ ପଦଯାତ୍ରାରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ଏହି ଅବସରରେ ଧେରୁଡ଼ା ହେଲିପ୍ୟାଡ୍ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ନୂଆ ଓଡ଼ିଶା ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ନୂଆ ବାଲେଶ୍ୱର ତିଆରି ହେଇନାହିଁ। ନୂଆ ବାଲେଶ୍ୱର ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେବେ ମୋର ଭୋଗରାଇ ନୂଆ କେ ହେଇନାହିଁ। ଭୋଗରାଇ ନୂଆର ମାନେ ଏ ଅଞ୍ଚଳରେ ପୁନର୍ବାର ପାନ ମୀନ ଧନ ଆଉ ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ ଯୁବକୁ ଏଇଠି ରୋଜଗାର ବ୍ୟବସ୍ଥା କରିବା ପାଇଁ ପଡିବ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦରେ ଗତ 3 ଦିନ ଧରି ଝାଡ଼ାବାନ୍ତି ଆତଙ୍କ, ଶତାଧିକ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ମୁଖ୍ୟ ଚିକିତ୍ସାଳୟରେ ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯାଇ ଚିକିତ୍ସା କରାଯାଉଛି।
ସହରର ବିଭିନ୍ନ ୱାର୍ଡରେ ଭ୍ରାମ୍ୟମାଣ ଟିମ୍ ପକ୍ଷରୁ ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଉଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଟ୍ୟାଙ୍କର ଯୋଗେ ପାନୀୟ ଜଳ ବଣ୍ଟନ କରାଯାଉଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରୁ ପାଣିର ନମୁନା ନେଇ ପରୀକ୍ଷା ପାଇଁ ପଠାଯାଇଛି। ସହରରେ ଝାଡ଼ାବାନ୍ତି ଏବେ ନିୟନ୍ତ୍ରଣାଧୀନ ରହିଥିବା ଜଣାପଡ଼ିଛି। ମୋର 10 ତାରିଖରୁ ଆରମ୍ଭ ହୋଇକରି ଆଜି ତ ପାଖାପାଖି 87 ପେସେଣ୍ଟ ଆଡ଼ମିଟେଡ଼ ହୋଇକି ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ 71 କେସ୍ ଆଡ଼ମିଟେଡ଼ ଅଛନ୍। ଆମେ ଟୋଟାଲ ଟାଉନକୁ 8 ସପ୍ଲାଇଟା ବନ୍ଦ କରିଦେଇଛୁ। ଆଉ ଆମେ ତାକୁ ଟୋଟାଲରେ ଟାଉନକୁ ଆମେ ଟ୍ୟାଙ୍କର ଯୋଗେ ୱାଟର ସପ୍ଲାଏ କରୁଛୁ। ଆମ ପାଖରେ ଏବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 21 ଟୋଟାଲ 30 ଟ୍ୟାଙ୍କର ଆସି ପହଞ୍ଚି ସାରିଲାଣି। 71 ଆଉ 3 ଦିନ ଭିତରେ ଆମେ ସବୁ ମେଡ଼ିସିନ୍ ଫେଡ଼ିସିନ୍ ଦିଆହେଇଛି, ୱାଟର ସାମ୍ପୁଲ୍ ନିଆହେଇଛି, ଷ୍ଟୁଲ୍ ସାମ୍ପୁଲ୍ ପଠାହେଇଛି ବଲାଙ୍ଗୀର, ଆଉ ମାଇକିଂ କରାହେଇଛି, ଆଉ ମୋବାଇଲ୍ ଟିମ୍ ପଠାହେଇଛି, ପଡ଼ାପଡ଼ାରେ ରଖାହେଇଛି, ତେଣୁ ସେନୁ କଣ୍ଟାକ୍ଟ ମେଡ଼ିସିନ୍ ଦେବାର। ଯାଜପୁର ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ତୈଳଙ୍ଗୀ ଖଣି ଅଞ୍ଚଳରେ ଶ୍ରମିକ ଅଶାନ୍ତି। ବନ୍ଦ ପଡ଼ିଥିବା ଖଣିକୁ ଚାଲୁ କରିବା ସହିତ କାମ ଯୋଗାଇ ଦେବା ଦାବିରେ ଶ୍ରମିକମାନେ ଖଣି କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଇଡିସିର ଏହି କ୍ରୋମାଇଟ୍ ଖଣି ମାସେ ହେଲା ବନ୍ଦ ପଡ଼ି ରହିଛି, ଫଳରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଖଣି ବନ୍ଦର ପ୍ରକୃତ କାରଣ କିଛି ନ ଜଣାଇ ରାତି ଅଧିଆ ଆଇଡିସି ପକ୍ଷରୁ ଏଭଳି ନିଷ୍ପତ୍ତିର ପ୍ରତିବାଦ କରାଯାଇଛି ଏବଂ ତା' ଯୋଗୁଁ ଆନ୍ଦୋଳନ ହେଉଥିବା ଜଣାପଡ଼ିଛି। ତୁରନ୍ତ ବନ୍ଦ ଖଣିକୁ ଖୋଲିବା, ଖଣି ବନ୍ଦ ସମୟରେ ସେମାନଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରିବା ଦାବିରେ ଶ୍ରମିକମାନେ ଆଇଡିସି ଅଫିସ୍ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି, କିନ୍ତୁ ସେଠାରେ କୌଣସି କର୍ତ୍ତୃପକ୍ଷଙ୍କର ଦେଖା ନ ମିଳିବାରୁ ଏନେଇ ଶ୍ରମିକମାନଙ୍କର ଏକ ପ୍ରତିନିଧି ଟିମ୍ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ଖଣି ଉପନିର୍ଦ୍ଦେଶକ ଏବଂ ଶ୍ରମ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା କହିଲେ ଏଠି ଆମେ ପ୍ରତିଦିନ ଆସୁଛୁ, ଯେହେତୁ ଆମକୁ ଛଟେଇ ନାହିଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଆଶା ନେଇକି ପ୍ରତିଦିନ ଆମେ ଏମିତି ଆସୁଛୁ ବସୁଛୁ। ଆମେ ତାର ଦାବି କହିଲେ ଆମର ପୂର୍ବ ଏଗ୍ରିମେଣ୍ଟ ଅନୁଯାୟୀ ସେଗୁଡ଼ାକ ବଖାଣୁଛୁ। କମ୍ପାନୀ ସାଙ୍ଗରେ ଆମେ କଥାବାର୍ତ୍ତା କରୁଥିଲୁ କି ଆମକୁ କିଛି ପାଉଣା ଦିଆଯାଉ, ସେ ବର୍ତ୍ତମାନ ଯାଏ ଆମର କିଛି କଥା ଶୁଣୁନାହାନ୍ତି। ଆଗରୁ ବି ଏଗ୍ରିମେଣ୍ଟ ହେଇଥିଲା, କଥାବାର୍ତ୍ତା କରିଥିଲୁ, ତ ସେତେବେଳକୁ ସେ କହିଛନ୍ତି ଯେ ଛଟେଇ ହେବ ନାହିଁ। ସେମାନେ କାମ ପାଇବାରୁ ବଞ୍ଚିତ ହୋଇଛନ୍ତି, ମାସେ ହେଲା ସେମାନେ କାମ ପାଇନାହାନ୍ତି। ତାଙ୍କର କ'ଣ ଇସ୍ୟୁ ହେଇଛି ଏବଂ କାହିଁକି ତାଙ୍କୁ କାମ ପାଉନାହାନ୍ତି ମୁଁ ୟା ବିଷୟରେ ଡେପୁଟି ଡାଇରେକ୍ଟର ମାଇନିସ୍କୁ ପଚାରିବି ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିବି। ପଚାରିଲା ପରେ ମୁଁ ଦେଖିବି କ'ଣ ହେଇଛି କ'ଣ ନାହିଁ।